ବହୁତ ଦୂରରେ ଗୋଟିଏ ସବୁଜ ସୁନ୍ଦର ଜଙ୍ଗଲଟିଏ ଥିଲା। କିନ୍ତୁ ଏ ବର୍ଷ ବହୁତ ଗରମ ବଢ଼ିଯାଇଥିଲା ଯେ ସିଂହ ଆଇସ୍କ୍ରିମ୍ ଖୋଜିବାକୁ ବାହାରି ପଡ଼ିଲା। ଛି ଛି ତୁ ଏଇଟା ପଥରଟା କିରେ? ଆଇସ୍କ୍ରିମ୍ ନୁହଁ, ଏହାକୁ ଖାଇଲେ ଦାନ୍ତ ଭାଙ୍ଗିଯିବ ରେ। ମୋ ଶୁଣ୍ଡ ଶୁଖିଗଲା ରେ, ଧୂଆଁ ବାହାରିବାକୁ ଲାଗିଲାନି। ମୁଁ ଏ ଗ୍ରୀଷ୍ମ ଋତୁରେ ବାମ୍ଫ ହୋଇଯିବି ରେ। ମୋତେ କେହି ଫ୍ରିଜରେ ରଖିଦିଅ ରେ, ନଚେତ୍ ମୁଁ ଶୁଖିଲା ପାମ୍ପଡ଼ ହୋଇଯିବି। ତୁ ତ ପାମ୍ପଡ଼ ଭଳିଆ ଦେଖାଯାଉଛୁ। ମାଙ୍କଡ଼, ଯା ତୁ ସମସ୍ତଙ୍କୁ ଭୂତ ବରଗଛ ପାଖକୁ ସଭା ଡାକିବୁ। ଆମକୁ ଗରମରୁ ରକ୍ଷା ପାଇଁ କିଛି ଉପାୟ କରିବାକୁ ପଡ଼ିବ। ସମସ୍ତ ପ୍ରାଣୀ ଭୂତ ବରଗଛ ତଳେ ଏକ ସଭା ପାଇଁ ଏକାଠି ହୁଅନ୍ତି, ଯେଉଁଠାରେ ଗଛଟି ରାତିରେ ଥରି ଉଠେ। ପେଚା ଭାଇ, ଏଇ ବରଗଛଟି ଭୟଙ୍କର ଲାଗୁନି? ଲାଗୁଛି ଏଠାରେ ଭୂତ ଅଛି ବୋଧେ। ଭୂତ ଭୂତ ନାହିଁ ରେ, କିନ୍ତୁ ଗରମ ଠାରୁ ଭୟଙ୍କର ଆଉ କିଛି ନାହିଁ ଏଇ ଗ୍ରୀଷ୍ମ ଋତୁରେ। ତ ସବୁ ପଶୁପକ୍ଷୀ ଆଜି ଏକାଠି ହେବାର କାରଣ ହେଉଛି, ହାତୀ ତୁ କହିଦେ। ଗରମରୁ ରକ୍ଷା ପାଇବା ପାଇଁ କାହା ମନରେ କିଛି ଉପାୟ ଅଛି କହ, ନହେଲେ ଏ ଗରମରେ ଆଉ ରହିହେବନି। ମି ମି ତାପରେ? ଆରେ ଚୁପ୍ ରୁହ ସମସ୍ତେ, ସବୁବେଳେ ମଜା। ମୋ ମନରେ ଗୋଟିଏ ଭଲ ଉପାୟ ଅଛି, ବରଫ ଘର। କ'ଣ ବରଫ ଘର? ହଁ ହଁ, ବରଫ ଘର। ଆପଣମାନେ ତ କେବେ ଦେଖିନଥିବେ କି ଶୁଣି ନଥିବେ। ବରଫ ଘର ତିଆରି କରିବାକୁ ପଡ଼ିବ, ନଚେତ୍ ସମସ୍ତେ ତେଲରେ ପକୋଡ଼ା ଛାଣିଲା ପରି ହୋଇଯିବା। ହଉ ଠିକ୍ ଅଛି, କାଲିଠାରୁ ଆମେ ସମସ୍ତେ ବରଫ ଘର ତିଆରି କାମ ଆରମ୍ଭ କରିଦେବା। ଏବେ ଯାଅ ସମସ୍ତେ। ତ ଜଙ୍ଗଲରେ ଆରମ୍ଭ ହୋଇଗଲା ପ୍ରଥମ ସ୍ନୋ କନଷ୍ଟ୍ରକ୍ସନ ଟିମ୍। ସମସ୍ତେ ଜଣେ ଜଣେ ହେଇଗଲେ ଇଞ୍ଜିନିୟର। ଏଇଟା ବରଫ ନା ସାବୁନ ବା? ଥରେ ନୁହେଁ, ଦୁଇଥର ନୁହେଁ, ଚାରି ଥର ପଡ଼ିଗଲିଣି। ଯାହା ହେଉ, ଶେଷରେ ତୁ ସଫା ତ ହେଇଗଲୁ। ସାବଧାନୀ ଘଟି ଦୁର୍ଘଟନା ଘଟି। ମାଙ୍କଡ଼ ଭାଇ, ତୁମେ ନିଶ୍ଚୟ ପଡ଼ିବ। ଜଙ୍ଗଲରେ ତିଆରି ହେଇଗଲା ପ୍ରଥମ ବରଫ ଘର, ଥଣ୍ଡା ଥଣ୍ଡା କୁଲ କୁଲ। ହେ ଭଗବାନ, ଏଠି ତ ଫ୍ରିଜ୍ ବି ଫିକା ପଡ଼ିଯିବ। ଏବେ ମୁଁ ଏଠାରେ ସାଇ ବର୍ଫି ଖାଇବି ଏବଂ ଟିକେ ଶୋଇବି। କିନ୍ତୁ ହଠାତ୍ ଏକ ଜୋରଦାର ଶବ୍ଦ ହେଲା। ଏହା କ'ଣ ହେଉଛି? ବରଫ ତରଳି ଯାଉଛି। ଏହା ଏକ ବରଫର ଲଡ଼ୁ ପାଲଟିଗଲା। ଏହା ଅଧିକ ସମୟ ରହିଲା ନାହିଁ। ପେଚା କହିଲା, ଏହା ବିଶ୍ୱତାପନ ଗ୍ଲୋବାଲ ୱାର୍ମିଂ ଯୋଗୁଁ ହେଉଛି। ଯଦି ଆମେ ଗଛଗୁଡ଼ିକୁ ରକ୍ଷା ନ କରିବା, ତେବେ ଶୀତଳତା ସ୍ୱପ୍ନ ହୋଇ ରହିଯିବ। ମୋତେ କ୍ଷମା କରିଦିଅ ପୃଥିବୀମାତା, ଏବେଠାରୁ ମୁଁ ପତ୍ରରେ କଦଳୀ ମଧ୍ୟ ଖାଇବି। ଗଛ ଲଗାଅ, ଜଙ୍ଗଲକୁ ସଜାଅ, ତାପରେ ହିଁ ବରଫ ଘର ପୁନର୍ନିର୍ମାଣ ହେବ। ସବୁ ପଶୁପକ୍ଷୀ ମିଶି ନୂତନ ଗଛ ଲଗାଇଲେ, ଅଳିଆ ସଫା କଲେ ଏବଂ ଜଙ୍ଗଲକୁ ପୁଣି ଥଣ୍ଡା କଲେ। ଯାହା ହେଉ, ଏବେ ଆମର ବରଫ ଘର ଶୀତ ଦିନ ଏବଂ ଗ୍ରୀଷ୍ମ ଦିନ ମଧ୍ୟ ରହିବ। ପିଲାମାନେ, ଯଦି ତୁମେ ଥଣ୍ଡା ପବନ ଚାହୁଁଛ, ତେବେ ଗଛ ଲଗାଅ, ପ୍ଲାଷ୍ଟିକ ହଟାଅ ଏବଂ ପୃଥିବୀ ମାତାକୁ ରକ୍ଷା କର।